ମୋ କତିରେ ଟଙ୍କାଟା ବି ଥାଉ, ମୁଁ 5ଟା ଲୋକକୁ ସାହାଯ୍ୟ କରିବି। ମୁଁ ନ ମୋ କତିରେ ଟଙ୍କାଟା ବି ଥାଉ, ମୁଁ 5ଟା ଲୋକକୁ ସାହାଯ୍ୟ କରିବି। ହଇଲୋ ନିଶା ମହାରଣା, ତତେ ଓପନ ଚ୍ୟାଲେଞ୍ଜ ଦଉଛି। ତୋର ଯଦି ଏତେ ସାହାଯ୍ୟ କରିବାର ମନୋବୃତ୍ତି ଆଉ ତୁ ନିଜକୁ ନିଜେ ଗୋଟେ ସମାଜସେବୀ ଭାବୁଛୁ, ତାହେଲେ ତୁ ଯାଜପୁର ଡିଷ୍ଟ୍ରିକ୍ଟ ଦଶରଥପୁର ବ୍ଲକ ଖାନନଗର ପଞ୍ଚାୟତ ଲାଲବାଗରେ ବୁଢୀ ମାଙ୍କର ହାତ ପଚି ଗଳି ଯାଇଛି। ତାଙ୍କର 2ଟା ପୁଅ ଆଉ ସେମାନେ ତାଙ୍କ ମାକୁ ଟିକିଏ ଦେଖୁନାହାନ୍ତି କି ଉତ୍ତମ ଚିକିତ୍ସା ପାଇଁ କୌଣସି ମେଡିକାଲକୁ ନଉନି। ତୋର ଯଦି ପ୍ରକୃତ ଗାଣ୍ଡିରେ କାଢ ଅଛି। अभी मजा आएगा ना भिड़ो। Hey guys, welcome back again, new video। ତ ପବ୍ଲିକ, ମୁଁ ମୁନ୍ନା, ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ ଚ୍ୟାନେଲ ରେଞ୍ଜର ମୁନ୍ନା ରୋଡ। एक सावन आया ऐसे के दिल भर गया, दिल भर गया। ତ ପବ୍ଲିକ, ଆଜିର ଭିଡିଓଟା ଟିକେ ଖାସ ଅଛି, କାହିଁକି ନା ଏଇ କିଛି ଦିନ ତଳୁ ଦାନାର ପ୍ରଭାବଟା ଆମ ଓଡ଼ିଶା ଭିତରକନିକା ଦେଇକି ପ୍ରଭାବିତ ହେଇଛି। ଆଉ ସେଥିରେ ବହୁତ ଜଣଙ୍କର ଘର ଦ୍ୱାର ଅବସ୍ଥା କିଛି ନାହିଁ ଆଉ ବହୁତ ଜଣ ବହୁତ କଷ୍ଟ ଦୁଃଖରେ ରହୁଛନ୍ତି। କିନ୍ତୁ ବର୍ତ୍ତମାନ ଏମାନେ ଆସିଛନ୍ତି ଯେ ଏଇ ଲୋକମାନଙ୍କୁ 5 ଗ୍ରାମ ଚୁଡ଼ା, 100 ଗ୍ରାମ ଚିନି ଦେଇ ତାଙ୍କ ମନ ବୁଝେଇ ନିଜର ଫେମ୍ ବଢେଇବେ। अरे बाप रे, ये तो धोती खोल रहा है। ସେମାନଙ୍କୁ ଓପନ ଚ୍ୟାଲେଞ୍ଜ ଦଉଛି, ଯଦି କାହାକୁ ସାହାଯ୍ୟ କରିବାର ଇଚ୍ଛା ଆଉ ମନୋବୃତ୍ତି ଅଛି, ତାହେଲେ ସେମାନଙ୍କୁ ଖଣ୍ଡିଏ ଲେଖାଏଁ ପାଲ ଦିଅନ୍ତୁ ମୁଣ୍ଡ ଗୁଞ୍ଜିବା ପାଇଁ, ନା କି 100 ଗ୍ରାମ ଚୁଡ଼ା ଆଉ 100 ଗ୍ରାମ ଚିନିରେ କାହାରି ମନ ବୁଝେଇ ନିଜର ଫେମ୍ ବଢ଼ାନ୍ତୁନି। ଦୟାକରି ଆପଣମାନଙ୍କୁ ଏଇ କହୁଛି। गजब बेइज्जती है। ମୋ କତିରେ ଟଙ୍କାଟା ବି ଥାଉ, ମୁଁ 5ଟା ଲୋକକୁ ସାହାଯ୍ୟ କରିବି। ମୁଁ ନ ଖାଏ, କାହିଁକି ନା ମୁଁ ତ ଜାଣିଛି, ମୁଁ ତ ମୁହଁରେ କଳା ମାଖିକି ମାନେ ରାତିରେ ନାଚୁଛି। କଣ କହିଲୁ ଲୋ? ତୋ କତିରେ 5 ଟଙ୍କା ଥାଉ, ତୁ ଲୋକଙ୍କୁ ସାହାଯ୍ୟ କରିବୁ ମୁହଁରେ କଳା ମାଖିକି। କଣ ପାଇଁ? ଧଳା ହେଇକି ସାହାଯ୍ୟ କଲେ ଲୋକ ତୋତେ ମନେ ପକେଇବେନି? କାହିଁକି ନା ତୋର ଯଦି ପ୍ରକୃତରେ ସାହାଯ୍ୟ କରିବାର ମନୋବୃତ୍ତି ଥାନ୍ତା, ତାହେଲେ ତୁ ଏଇ 5 ଗ୍ରାମ ଚୁଡ଼ା ଆଉ 100 ଗ୍ରାମ ଚିନିରେ କାହାକୁ ସାହାଯ୍ୟ କରନ୍ତୁନି। କାହିଁକି ନା ଏତେ ବଡ ବାତ୍ୟା ଦାନାରେ ଲୋକଙ୍କର ଘରଦ୍ୱାର ନାହିଁ। ତୁ ସେମାନଙ୍କୁ ସହାନୁଭୂତି ଦେଖେଇବା ପାଇଁ ଏଇ 5 ଗ୍ରାମ ଚୁଡ଼ା ଆଉ 100 ଗ୍ରାମ ଚିନି ହିଁ କାଫି ନା କଣ ଲୋ ନିଶା ମହା? ବୁଝିପାରୁଥିବୁ। तू समझा? हाँ, नहीं, तू समझा नहीं। କଲର ବୋଳିକି ରାତିରେ ନାଚୁଛି। ଯୋଉଟା ବି ଇନକମ୍ ହଉଛି, ସେଇଟା ମୁଁ ସମାଜ ସେବାରେ ଲଗାଉଛି। ତାଠୁ ଇମ୍ପୋର୍ଟାଣ୍ଟ ଜିନିଷ କିଛି ନାହିଁ ଦୁନିଆ। ହଁ, ଜଣା ପଡୁଛି। ତୋ କତିରେ ଟଙ୍କାଟେ ନଥିଲେ ତୁ କୋଉ ଭଳି 5ଟା ଲୋକଙ୍କୁ ସାହାଯ୍ୟ କରୁ, ସେଟା ଆମକୁ ଜଣାଲୋ। ଛି, ଆଉ ତୁ ବେଶୀ ଜଣା ନା। କାହିଁକି ନା ଏଭଳି ବାତ୍ୟା ଦାନାରେ ଯୋଉ ସବୁ ଲୋକଙ୍କର ଘରଦ୍ୱାର ଭାଙ୍ଗିଛି, ସେଇ ସବୁ ଲୋକଙ୍କୁ ତୁ ଯଦି ପାଲ ଖଣ୍ଡିଏ ଦେଇଥାନ୍ତୁ ମୁଣ୍ଡ ଗୁଞ୍ଜିବା ପାଇଁ, ତାହେଲେ ତତେ ଲୋକ କହିଥାନ୍ତେ, ଏ ଲଙ୍ଗଳା ହେଇକି ଷ୍ଟେଜ ଉପରେ ନାଚିଲେ କଣ ହବ, ମତେ ଖଣ୍ଡିଏ ପାଲ ତ ଦେଇଛି ମୁଣ୍ଡ ଗୁଞ୍ଜିବା ପାଇଁ। ये बड़ी अच्छी बात कही है। କିନ୍ତୁ ତୁ କଣ କଲୁ ନା 100 ଗ୍ରାମ ଚୁଡ଼ା, 50 ଗ୍ରାମ ଚିନିରେ ଲୋକଙ୍କ ମନ କିଣି ନବୁ ଭାବୁଛୁ ନା କଣ ରଦାରିଆ? ପ୍ରକୃତରେ ଯଦି ସାହାଯ୍ୟ କରିବାର ଇଚ୍ଛା, ତାହେଲେ ପ୍ରତ୍ୟେକ ଲୋକଙ୍କ ଘର ଦ୍ୱାରକୁ ଯା ଆଉ ସେମାନଙ୍କର ସିଚୁଏସନ ଦେଖ, କୋଉ ଭଳି ଏଇ ଦାନା ବାତ୍ୟାରେ ତାଙ୍କର ଘର ଦ୍ୱାରର ପରିସ୍ଥିତି। କିନ୍ତୁ ତୁ ତ ସେଟା ବୁଝିବୁନି ନା। ତୋର ତ ଖାଲି ଫେମ୍ ଦରକାର, ପବ୍ଲିସିଟି ଦରକାର। ସେଇଥିପାଇଁ ଏଇ 100 ଗ୍ରାମ ଚୁଡ଼ା, 50 ଗ୍ରାମ ଚିନି ଦେଇ ମିଡିଆ ହାଇଲାଇଟ ହଉଛି। ଏଇ କିଛି ଦିନ ତଳୁ ସାହୁ ବାହାଦୁରକୁ ପଠେଇଥିଲି, ଏଇ 5 ଗ୍ରାମ ଚୁଡ଼ା, 100 ଗ୍ରାମ ଚିନି ଆଉ 5 ଟଙ୍କିଆ ବିସ୍କୁଟ, 10 ଟଙ୍କିଆ ପାଣି ବୋତଲ ଦେଇ ଇନଷ୍ଟାଗ୍ରାମ ଠୁ ନେଇ ନ୍ୟୁଜ ଚ୍ୟାନେଲରେ ବି ବହୁତ ଟେକି ହଉଛି, ବୁଝିଲୁ? କଳା ମାଖିକି ମାନେ ରାତିରେ ନାଚୁଛି, ଖାଉଛି, ଗାଡି କିଣିଛି, ଘର କିଣିଛି, ସେଇଟା ମୋ ପାଇଁ ମ୍ୟାଟର ନୁହେଁ। ମାଖି ଷ୍ଟେଜରେ ନାଚୁଛୁ, ମତେ ତ କାହିଁ ଜଣା ପଡୁନି। କାହିଁକି ନା ମୁଁ ଢେର ସାରା ତୋର ଦେଖି ସାରିଲିଣି, ଇନଷ୍ଟାଗ୍ରାମ ରେ ବି ମଧ୍ୟ ତୋର ରିଲ୍ସ ଦେଖୁଛି। ତୁ କଳା ପିନ୍ଧୁ, ତୁ ତ ଖାଲି ନଳା ଦେଖଉଛୁ ଆଉ ଦେଖେଇକି ଏମତି ଏମତି ଉଠୁଛୁ, ବୁଝିଲୁ? ଆଉ ନଳା ଯଦିଓ ଦେଖଉଛୁ, ତାହେଲେ ସମାଜ ସେବୀ ସାଜିଛୁ, ସମାଜର କିଛି ଭଲ କର। 100 ଗ୍ରାମ ଚୁଡ଼ା ଆଉ 50 ଗ୍ରାମ ଚିନିରେ ନିଜକୁ ହାଇଲାଇଟ କରାନି। ଆଉ ତୁ ଯୋଉ ଗାଁକୁ ଯାଇନୁ? ସେଇ ଆଖପାଖ ଗାଁରେ ମୋ ଘର। ମୁଁ ଯଦି ରହିଥାନ୍ତି, ତୋତେ ଚପଲରେ ବାଡେଇଥାନ୍ତି। କାହିଁକି ନା ଆମ ଗାଁରେ ସମସ୍ତଙ୍କର ଦିଲ ବହୁତ ବଡ। ସେମାନେ ଗରିବ ହେଲେ କଣ ହେଲା, ସେମାନଙ୍କ ମନ ଭିତରେ ଗୋଟିଏ ଛୋଟିଆ ହୃଦୟ ଅଛି ଆଉ ସେ ହୃଦୟ ସମସ୍ତଙ୍କ ପାଇଁ ଖୋଲା। କିନ୍ତୁ ତୁ ଯୋଉ ଆସି ଏଇଭଳି ଘୃଣ୍ୟ କାମ କରିକି ଯାଉଛୁ, ମାନେ କଣ ଆମେ ଛୋଟ ଲୋକ ନା ଆମେ ହୀନସ୍ତିଆ ନା ଆମେ ଗରିବ? ଏଇ 100 ଗ୍ରାମ ଚୁଡ଼ା ଆଉ ଏଇ 50 ଗ୍ରାମ ଚିନି ଦେଇ ତୁ ଭାବୁଛୁ ଗୋଟେ ବଡ ମୁଣ୍ଡି ନା କଣ? ର ର ବାରିଆଣୀ, ତୋର ଫଟଉଛି ମୁଁ ଗାଣ୍ଡି। ମୋ ପାଇଁ ମ୍ୟାଟର ହେଉଛନ୍ତି ଯେ ଏଇ ଯୋଉ ସାଧାରଣ ଯୋଉ ଆମର ବାସୀ ଅଛନ୍ତି, ଖାଇବାକୁ ପାଉନାହାନ୍ତିନି, ମାନେ ଇଏ କରିପାରୁନାହାନ୍ତିନି, ସେଇ ସବୁ ମୋ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ବିବାଦରେ ଥାଇକି ବି ମୋତେ ବହୁତ ଖୁସି ଲାଗେ ଯେ ମୁଁ ହଇଲୋ ଝାବିଡ଼ି ରଣା, ତୁ ଯଦି ପ୍ରକୃତରେ ସମାଜ ସେବା କରିଥାନ୍ତୁ, ତାହେଲେ ଏମିତି ଦେଖେଇ ହେଇନଥାନ୍ତୁ ମିଡିଆ ଆଗରେ ଯେ ମୁଁ ଯେତିକି ଇନକମ କରୁଛି, ସେତିକିରେ ମୁଁ ସମାଜ ସେବା କରୁଛି। ଆରେ, ଯିଏ ପ୍ରକୃତରେ ସମାଜସେବୀ, ସମାଜ ସେବା କରେ, ସିଏ କୌଣସି ଦିନ ଏମିତି ମିଡିଆ ଆଗରେ ଦେଖେଇ ହୁଏନି କି କହି ହୁଏନି ଯେ ଦେଖ, ମୁଁ ସମାଜ ସେବା କଲି, ଦେଖ, ମୁଁ ଏମିତି ଲୋକକୁ ଏତିକି ଦେଇଦେଲି। କୌଣସି ଦିନ କହେନି। ତୋର ତ ଖାଲି ଭାଇରାଲ ହବା ନିଶା ଚଢିଛି। ଆଉ କେମିତି 100 ଗ୍ରାମ ଚୁଡ଼ା ଆଉ 50 ଗ୍ରାମ ଚିନି ଦେଇଦେଇ ଏମିତି ଭାଇରାଲ ହେଇଯିବୁ, ଆଉ ସେଇ ଉଦ୍ଦେଶ୍ୟ ନେଇକି ତୁ ଏଇ ଖାସମୁଣ୍ଡା ଗାଁକୁ ଆଇଛୁ। ନହେଲେ ତୋର କିଛି ମନ୍ଦ ଉଦ୍ଦେଶ୍ୟ ନଥିଲେ ତୁ କଣ ଆସିଥାନ୍ତୁ କାହାକୁ ସାହାଯ୍ୟ କରିବା ପାଇଁ? ହଁ, ତତେ ଖାସ କରିକି ଓପନ ଚ୍ୟାଲେଞ୍ଜ ଦଉଛି। ତୋର ଯଦି ଏତେ ସାହାଯ୍ୟ କରିବାର ମନୋବୃତ୍ତି ଆଉ ତୁ ନିଜକୁ ନିଜେ ଗୋଟେ ସମାଜସେବୀ ଭାବୁଛୁ, ତାହେଲେ ତୁ ଯାଜପୁର ଡିଷ୍ଟ୍ରିକ୍ଟ ଦଶରଥପୁର ବ୍ଲକ ଖାନନଗର ପଞ୍ଚାୟତ ଲାଲବାଗରେ ବୁଢୀ ମାଙ୍କର ହାତ ପଚି ଗଳି ଯାଇଛି। ତାଙ୍କର ଦିଟା ପୁଅ ଆଉ ସେମାନେ ତାଙ୍କ ମାକୁ ଟିକେ ଦେଖୁନାହାନ୍ତି କି ଉତ୍ତମ ଚିକିତ୍ସା ପାଇଁ କୌଣସି ମେଡିକାଲକୁ ନଉନି। ତୋର ଯଦି ପ୍ରକୃତ ଗାଣ୍ଡିରେ କାଢ ଅଛି, ତାହେଲେ ବୁଢୀ ମାଙ୍କର ହାତଟେ ଭଲ କରି ଦେଖା। ତାହେଲେ ଜାଣିବି, ହଁ, ପ୍ରକୃତରେ ନିଶା ମହାରଣା ଲଙ୍ଗଳା ହେଇ ନାଚିଲେ କଣ ହବ, ସମାଜ ସେବା କରୁଛି ଆଉ ଗୋଟେ ବୁଢୀ ମାର ହାତଟିକୁ ଭଲ କରି ଆଣିଛି। ଏତିକି ମୁଁ ତତେ କହୁଛି, କରିକି ଦେଖା, ତାହେଲେ ମୁଁ ଜାଣିବି। ଆଉ ତୋର ଯେତିକି ରୋଷ୍ଟ ଭିଡିଓ ମୁଁ ମୋ ଚ୍ୟାନେଲରେ ପକେଇଛି, ସବୁ ଡିଲିଟ ମାରିଦେବି। ଓପନ ଚ୍ୟାଲେଞ୍ଜ ତତେ ଦେଲି। ଆଉ ଚ୍ୟାଲେଞ୍ଜ ଯଦି ଆକ୍ସେପ୍ଟ କରୁଛୁ, ମୋ ଡେସ୍କ୍ରିପସନରେ ମୋର ହ୍ୱାଟ୍ସଅପ ନମ୍ବର ଦେଇ ଦେଇଥିବି, ମୋ ସହିତ ବି ଯୋଗାଯୋଗ କରିପାରିବି। ଖୁସି ଲାଗୁଛି ଏଇଥିପାଇଁ କି ଯେ ମୁଁ ଏଇ ଏରିଆକୁ ଆସିଲି, ଏତେ ସାରା ଭଲ ପାଇବା ଦେଲେ। ଆଉ ଏଇ ଆଶୀର୍ବାଦଟା ସବୁବେଳେ ନିଶା ମହାରଣା ଉପରେ ଜାରି ରଖନ୍ତୁ। ନିଶା ମହାରଣା ଏ ଏରିଆ ପାଇଁ, ଏ କେନ୍ଦ୍ରାପଡ଼ାବାସୀ ପାଇଁ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ବହୁତ କିଛି କରିବ ଆଗକୁ। ଖାସମୁଣ୍ଡା ଗାଁକୁ ଯାଇକି ଖାଇବା ଦେଲେ ଆମ ଖାସମୁଣ୍ଡା ଗ୍ରାମବାସୀ ମାନେ ଖାଇବେ। କାହିଁକି ନା ସେମାନଙ୍କ ଘର ଦୁଆରେ ଦାନା ଚାଉଳ ନାହିଁ ତ ତୋରି ଏଇ 100 ଗ୍ରାମ ଚୁଡ଼ା ଆଉ 50 ଗ୍ରାମ ଚିନିକୁ ଏଇ ଦାନା ବାଟିଆରେ ଅନେଇକି ବସିଥିଲେ, କେତେବେଳେ ନିଶା ମହାରଣା ନେଇକି ଆସିଲେ ଆମେ ଖାଇବୁ। ଛି ଛି, ତତେ ଆଉ କୋଉ ପ୍ରକାର ଆଉ କୋଉ ଲାଙ୍ଗୁଏଜରେ ବୁଝେଇବି, ସେଟା ମତେ ଆସୁନି। କାହିଁକି ନା ମୁଁ ଖାଲି ଦି ଅକ୍ଷରିଆରୁ ତିନି ଅକ୍ଷରିଆ ଲାଙ୍ଗୁଏଜ ଦେଖିଛି। ଦେଖିଥିବୁ ମୋ ପାଷ୍ଟ ଭିଡିଓରେ 7-8 ମାସ ତଳୁ ତତେ କେମିତି ପେଲିଥିଲି। ଆଉ ସେମିତି ଯଦି କହୁଛୁ ପେଲିବା ପାଇଁ, ଅଛି ଅଛି, ପେଲିବି, ବ୍ୟସ୍ତ ହଅନି। ଆଉ ତତେ ଯୋଉ ଚ୍ୟାଲେଞ୍ଜ ଟା ଦେଲି, ସେଇ ଚ୍ୟାଲେଞ୍ଜ ଆକ୍ସେପ୍ଟ କର ଆଉ ସେଇ ବୁଢୀ ମାଙ୍କର ହାତଟେ ଭଲ କରିକି ଦେଖା। ଭଉଣୀ ମାନେ, ଏ ଭିଡିଓରେ ଯଦି ମୁଁ କୌଣସି ଖରାପ ମନ୍ତବ୍ୟ ଦେଇଥିବି କି କୌଣସି ଖରାପ ଗାଳି ଗୁଲଜ କରିଥିବି, ତାହେଲେ ଦିଲ ସେ ଆପଣ ମାନଙ୍କର ସାନ ଭାଇ, ବଡ ଭାଇ କି ଆପଣ ମାନଙ୍କର ପୁଅ ଭାବିକି କ୍ଷମା କରିଦେବେ। ଆଉ ଯୋଉମାନେ ବି ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କର ଏଇଭଳି ଇଣ୍ଟରେଷ୍ଟିଂ ଭିଡିଓ ଦେଖିବା ପାଇଁ। तब तक के लिए ବାय ବାय। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମହାକାଳ।